କ'ଣ କରୁଛୁ? ଧନିଆ ପତ୍ର ସଫା କରୁଛି। ଧନିଆ ଚଟଣି କରିବି। କେମିତି? এই ଚଟଣି କଲେ କ'ଣ ପଡ଼ିବ କହିଲୁ? ଅଦା ପଡ଼ିବ, ତେନ୍ତୁଳି ପଡ଼ିବ। ଯଦି ତେନ୍ତୁଳି ନଥିବ ଆମ୍ବୁଲ ଟିକେ ପକାଇଦେବ। ଉଷୁମ ପାଣି ଟିକେ ଭିଜେଇଦେବ ଆମ୍ବୁଲଟାକୁ। ସେଇଟାକୁ ଲାଷ୍ଟ ବେଳକୁ ତା ପାଣିଟା ପକାଇବ। କଞ୍ଚା ଲଙ୍କା ପଡ଼ିବ, ରସୁଣ ପଡ଼ିବ, ଜିରା ପଡ଼ିବ, ଲୁଣ ପଡ଼ିବ। ଧନିଆ ପତ୍ର ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବ, ନହେଲେ ଶିଳରେ ବାଟିବ ଆଉ। ତାକୁ ଆମେ ପାଣିରେ ପକାଇଦେବା। ବାଲି ଯାହା ଥିବ ସବୁ ପାଣି ତଳକୁ ପଳେଇବ। କେତେ ସମୟ ରହିବ ଆଉ। ଆମ୍ବୁଲ ପାଣିଟା ସବୁ ମିଶେଇଦେବା। ଏଇଟା ମୁଁ ଉଷୁମ ପାଣିରେ ଭିଜେଇଥିଲି। ଉଷୁମ ପାଣି ଭିଜେଇଲେ ଜଲ୍ଦି ହେବ। ଆମ୍ବୁଲ ପାଣି ଖଣ୍ଡେ ଆମ୍ବୁଲ ପକେଇବା। ଖଣ୍ଡେ ଆମ୍ବୁଲ ପକେଇବା। ବଢ଼ିଆ ବାସ୍ନା ହେଉଛି। ପାଲି ସିଝେଇଛି। ଟିକେ ପାଣି ମିଶିବ। ଆଗ ବାଟିବା, ତାପରେ ଯେତିକି ଆମେ ଖାଇବା ପତଳା ପାଣି ମିଶିବ ଲାଗୁଛି, ନହେଲେ ଏଇଟା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ପଛରେ ଆମେ ପକାଇବା ପରେ ଦେଖିକରି। କାଢ଼ିଦେ। ହେଇନି।